ଆଜ୍ଞା ଇଏ ହଉଛନ୍ତି ଲୁଙ୍ଗି ଧର ଶାବଳ, କଥା କହିବେ ତୋଷୀ ମନ, ଚାଞ୍ଚି ଦେବେ ଘନ ଘନ। ଭାଇ ନମସ୍କାର। ନମସ୍କାର ନମସ୍କାର। ଫୋନ କରିଥିଲି ଯୋଉ ଆରେ କିଏ ଆମର ଜାଗା ଦେଖି ପାଇଛ ତ? ଜାଗା ଦେଖି ବସିଛି। ଏଇ ଗାଁ ଟା ମୁଁ ଠିକ ଜାଗା ଅଛି ତ? ହଁ ହଁ। ଆଚ୍ଛା ଆପଣଙ୍କ ନାଁ ଟା? ଫକୀରାବତୀ। ଆଁ ଫକୀରାବତୀ। ଆଉ ଯୋଉ ଗାଁ ନାଁ ଟା? ଦିଘାଳିଆ। ଆଉ ପୋଷ୍ଟ ଟା? ମାଗେଲି। ଆଉ ଡିଷ୍ଟ୍ରିକ୍ଟ? ଏତେ ଆଉ ଛୋଡ ନା। କଣ ଘରେ ପହଞ୍ଚିବ ନା କଣ? ଜମି ବିକିବାକୁ ଆଇଛ ନା ଆଧାର କାର୍ଡ କରିବାକୁ ଆଇଛ? ଆଚ୍ଛା ଆପଣ ରାଗନ୍ତୁ ନାହିଁ ରାଗନ୍ତୁ ନାହିଁ। ଚାଲୁନାହାନ୍ତି ଦେଖେଇବେ। ଆରେ ହେ ଏଟା କି ଅଭଦ୍ର ଲୋକଟା ରାସ୍ତା ମଝିରେ ତମକୁ କଣ ଦେଖେଇବି? ଜମି ଦେଖେଇବି। ଓହୋ ସେଟା ଖୋଲିକି କହୁନ ମୁଁ ଆଉ କଣ ଭାବିଥିଲି। ଚାଲ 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 ଆସ। ଆପଣଙ୍କ ଲୁଙ୍ଗି ଖସିଗଲାଣି। ଆଉ ଆସୁନାହାନ୍ତି ଜାଗାଟା ଦେଖିବେ। ଓହୋ ଏଇ ଯୋଉ ନିମ୍ବ ଗଛଟା ଦେଖୁନ? ଆଜ୍ଞା ସେଇଟା ଆମର ଜାଗା ନୁହେଁ ନା। ଏ ଯୋଉ ଡାହାଣ ପଟ ଦେଖୁଛ? ଏଇଟା ହଁ ଏଇଟା ବଢିଆ ଜାଗା ହେଇଛି। ଶୁଣ ଶୁଣ ସେଇଟା ବି ଆମର ନୁହଁ। ଆଉ ଏଇ ବାମ ପଟ ଯାକ ଆପଣଙ୍କର। ଏଇଟା ପୁରା ରୋଡ କରକୁ ଅଛି। ଏଇଟା ପୁରା ଟପ୍ କ୍ଲାସ ଜାଗାଟା। ଏଇଟା ଆପଣଙ୍କର ବହୁତ ଟଙ୍କା ହବ। ଆପଣ ବିଶ୍ୱାସ କରନ୍ତୁ ଏଇ ଜାଗାଟାର ଭ୍ୟାଲୁଏସନ ବହୁତ ବଢିଆ ରହିବ। ଏଇ ଯୋଉ ପାଣି ଭିତରେ ପଡିଛି ଦେଖାଯାଉଛି? ଏଇ ଜାଗାଟା ନୁହଁ। ଏଇଟା ବିକ୍ରି କରିବାକୁ ଆଇଛି। ଶଳା ମତେ ଗୋଟେ ଲମ୍ବଉଛି ଡାହାଣ ବାଁ ନିମ୍ବ ଗଛ। ସେ ପାଣି ବୋତଲ ଦେଖି ଆଉ ଛାଡନ୍ତୁ ଚାଲନ୍ତୁ ମୁଁ ତାଙ୍କୁ ଫୋନ କରେ। ଆଜ୍ଞା ଇଏ ହଉଛନ୍ତି ଆର୍.କେ. ଗେହୁରିଆ, ମାନେ ରାଧାକୃଷ୍ଣ ଗେହୁରିଆ। ଇଏ ତାଙ୍କ ଜୀବନରେ 36ଟା ଜମି ଦେଖିଛନ୍ତି, ହେଲେ ଆଜି ଯାଏଁ ଗୋଟେ ବି କିଣି ପାରିଲେ ନାହିଁ। ଦିକ୍ ମୋ ବାଳ। ହ୍ୟାଲୋ ହ୍ୟାଲୋ। ଆର୍.କେ. ବାବୁ କୋଉଠି? ହଁ ହଁ ଯାଉଛି। 45 ମିନିଟ୍ ହେଲାଣି ମୁଁ ଆପଣଙ୍କୁ ଅପେକ୍ଷା କରିଛି। ଏଇ ବିଅଣ୍ଡ ଟା ଖରାପ ହେଇଗଲା ତ ବାଟରେ ନିଞ୍ଜା ଟା ନେଇକି ଯାଉଛି। ଯାଉଛି। ତମେ କେଡେ ଗାଲୁଆ କି? ଠିକ ଅଛି ଠିକ ଅଛି। କଣ କେଡେ କୋଉଟା କହିଲ ତମେ? ଏବେ ଶଳା ମୋ ପିଅନ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ଏଇ ଗୌରୀ ବାବୁ ଝିଅର ଦବୁ କହିକି ଡାକି ଆଣିଦେଲୁ। ହେଲେ ତୁ କଣ ବାଳ ଦେଖୁଛୁ? ତୁ ଚିହ୍ନିଛୁ ମୁଁ କେତେ ମୋର ମା? ଏ ଗୌରୀ ବାବୁ ଏତେ ବାଳ କହିଲେ କଣ ହବ? ତୁ କଣ ମାଡୁଆ ଟା? ଝିଅର ହଉଛି ଲଜ୍ଜା। ଏ ଯାହା ହେଲା ଛାଡେ। ଲୋକଙ୍କୁ କହିବୁନି, ଲୋକ ନହେଲେ ହସିବେ। ଗାଡି ଷ୍ଟାର୍ଟ କର। ଝିଅଟା କାଲି ସକାଳେ